ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ହେଇଛି, ତା'ର ସଠିକ୍ ସୁପରିଚାଳନା ପାଇଁ ଆମେ ସମସ୍ତେ ଉଦ୍ୟମରତ ଅଛୁ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନ ହେଉଛି ଆମର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ବିଷୟ। ସେଥିପାଇଁ ସେବାୟତ ନିଯୋଗମାନଙ୍କ ସହିତ ଆମେ ବୈଠକ କରିଛୁ ଏବଂ ସେବକମାନଙ୍କର ସମସ୍ତଙ୍କର ଅକୁଣ୍ଠ ସହଯୋଗ ରହିଛି। ଦେବସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ନୀତି ନିର୍ଘଣ୍ଟ ହେଇଛି, ସେହି ହିସାବରେ ତା ପୂର୍ବ ଦିନଠୁ ଆରମ୍ଭ କରି ସ୍ନାନ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ଯାହା ବି ନୀତି ଏବଂ ଦେବନୀତି ଗୁଡ଼ିକ ରହିଛି, ତା'ର ସଠିକ୍ ସମ୍ପାଦନ ପାଇଁ ଆମେ ବ୍ୟବସ୍ଥା କରୁଛୁ ଏବଂ ମହାପ୍ରଭୁଙ୍କ କୃପାରୁ, ସମସ୍ତ ସେବାୟତମାନଙ୍କର ସହଯୋଗରୁ, ସମନ୍ୱୟରୁ ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହେଉଛି। ବଡ଼ି ଭୋରରୁ ପ୍ରାତଃ 5ଟାରୁ 7ଟା ମଧ୍ୟରେ ପହଣ୍ଡି ଏବଂ ତାପରେ ମଙ୍ଗଳ ଆଳତୀ ପରେ ବିଭିନ୍ନ ନୀତିକାନ୍ତି ସମ୍ପାଦନ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅପରାହ୍ନରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ବା ରାଜନୀତି ଅନୁଷ୍ଠିତ ହେବା ପରେ ସନ୍ଧ୍ୟାରେ ଗଜାନନ ବେଶ ବା ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଅଗଣିତ ଭକ୍ତ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ରହି ଏବଂ ଶ୍ରୀମନ୍ଦିର ଭିତରକୁ ଯାଇ ସ୍ନାନ ମଣ୍ଡପ ସମ୍ମୁଖରେ ରାମ୍ପରେ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିପାରିବେ ଏବଂ ସୁନ୍ଦର ଶୃଙ୍ଖଳିତ ଦର୍ଶନ ମଧ୍ୟ କରିପାରିବେ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ନୀତିକାନ୍ତି ସମ୍ପାଦନ ପାଇଁ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଯାହା ବି କିଛି କରିବା କଥା, ଆମେ ମହାପ୍ରଭୁଙ୍କ କୃପାରୁ ତାକୁ କରିବା ପାଇଁ ଚେଷ୍ଟା କରୁଛୁ।